Hello students, welcome to my channel Gaurang Sir Education Class. Today we are going to discussing about economics. Economics ର important topic, ଗୋଟେ ବଢ଼ିଆ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ସେ ଟପିକ୍ଟି? ଦ୍ରବ୍ୟ କାହାକୁ କୁହାଯାଏ? What is goods? ଏବଂ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ? ଏଇ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ପ୍ରାୟ ସମୟରେ ଆସିଥାଏ। ଆଉ ପ୍ରଥମ କୋଶ୍ଚିନ୍ଟି 1 ମାର୍କିଆ, 2 ମାର୍କିରେ ଆସିବ। ଆଉ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ କୋଶ୍ଚିନ୍ଟି ପାର୍ଥକ୍ୟ ଦର୍ଶାରେ ଆସିଥାଏ ବହୁତ ସମୟରେ। ଓକେ, ସୋ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖିବ, ଶୁଣିବ ଏବଂ ବୁଝିବ। ମୋର ଆଶା, ନିଶ୍ଚିତ ଭାବରେ ବୁଝିପାରିବ। Okay, so let's start. Start କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆରମ୍ଭ କରିବା। ଦ୍ରବ୍ୟ, what is goods? ଦ୍ରବ୍ୟ କାହାକୁ କୁହାଯାଏ? ଯିବା। ମାନବୀୟ ଅଭାବକୁ ପରିତୃପ୍ତ କରିପାରୁଥିବା ଯେକୌଣସି ପଦାର୍ଥକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ। ପୃଥିବୀରେ ଯେକୌଣସି ଜିନିଷ, ଯେକୌଣସି ପଦାର୍ଥ ହେଉ, ବସ୍ତୁ ହେଉ, ମଣିଷର ଅଭାବକୁ ପରିତୃପ୍ତ କରିପାରୁଥିବ, ସେଇ ଦ୍ରବ୍ୟଟିକୁ, ସେଇ ଜିନିଷଟିକୁ, ସେଇ ପଦାର୍ଥଟିକୁ କ'ଣ କୁହାଯାଏ ନା ଦ୍ରବ୍ୟ ବୋଲି କୁହାଯାଏ। ଓକେ, ଖାତା, ବହି, କଲମ ଇତ୍ୟାଦି ଯେକୌଣସି ଜିନିଷ, ପୃଥିବୀର ଯେକୌଣସି ବି ଜିନିଷ ମଣିଷର ଅଭାବକୁ ପରିତୃପ୍ତ କରିପାରୁଥିବ, ସେଇ ଜିନିଷଟିକୁ କ'ଣ କୁହାଯାଏ ନା ଦ୍ରବ୍ୟ କୁହାଯାଏ। ଓକେ, ବୁଝିହେଲା? ଆମେ ଟିକେ ଆଉ ଟିକିଏ ଅଲଗା ବାଟରେ ବୁଝିବା। କ'ଣ ନା ଅଭାବ ପରିତୃପ୍ତ କରିବାର ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ପୂର୍ବ ଭିଡ଼ିଓରେ ଆମେ ପଢ଼ିକି ଆଇଲେ ଉପଯୋଗିତା କାହାକୁ କୁହାଯାଏ। ଗୋଟେ ଦ୍ରବ୍ୟର ମାନବୀୟ ଅଭାବର ପୂରଣ କରିପାରୁଥିବା ଶକ୍ତିକୁ, ସାମର୍ଥ୍ୟକୁ କ'ଣ କୁହାଯାଏ ନା ଉପଯୋଗିତା କୁହାଯାଏ। ପଢ଼ିକି ଆଇଲେ ଉପଯୋଗିତା କାହାକୁ କୁହାଯାଏ। ଅର୍ଥାତ୍ ଉପଯୋଗିତା ଥିବା ଜିନିଷ ଗୁଡ଼ିକୁ ଦ୍ରବ୍ୟ କୁହାଯାଏ। ଓକେ, ଦ୍ରବ୍ୟ ବସ୍ତୁଗତ ହୋଇପାରେ ଅଥବା ସେବାଗତ ବି ହୋଇପାରେ। ଓକେ, କିଭଳି ନା ଗୃହ, ପୋଷାକ, କଲମ, ରେଡ଼ିଓ ଇତ୍ୟାଦି, ଏଗୁଡ଼ା ସବୁ ଦୃଶ୍ୟମାନ ପାର୍ଥିବ ଜିନିଷ ଗୁଡ଼ିକ ସବୁ ଦ୍ରବ୍ୟ। ଇଏ ମଧ୍ୟ ବସ୍ତୁଗତ ଦ୍ରବ୍ୟ। ଓକେ, ୟା ପରେ କ'ଣ ଦେଖିବା ନା ଡାକ୍ତର, ଅଧ୍ୟାପକ, ଓକିଲ ଇତ୍ୟାଦିଙ୍କ ଇଏ ସେବା ଭଳି ଅପାର୍ଥିବ ଜିନିଷ ମଧ୍ୟ ଦ୍ରବ୍ୟ। ଏଇଟା ହେଉଛି ସେବା ଦ୍ରବ୍ୟ। ଏଇଟା ହେଉଛି ବସ୍ତୁଗତ ଦ୍ରବ୍ୟ, ଏଇଟା ହେଉଛି ସେବା ଦ୍ରବ୍ୟ। ଓକେ, ବୁଝିହେଲା ଏଥର ଦ୍ରବ୍ୟ କାହାକୁ କୁହାଯାଏ? ସୋ ଏବେ ଆମେ ଡିସ୍କସନ୍ କରିବା କ'ଣ ନା ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଫ୍ରି ଗୁଡ୍ସ। ଫ୍ରି ଗୁଡ୍ସ କାହାକୁ କୁହାଯାଏ ବା what is free goods? ଯେଉଁ ଦ୍ରବ୍ୟକୁ ବିନା ଶ୍ରମରେ ବା ବିନା ମୂଲ୍ୟରେ ଇଚ୍ଛା ଅନୁଯାୟୀ ସଂଗ୍ରହ କରିହୁଏ କିମ୍ବା ଉପଭୋଗ କରିହୁଏ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। କ'ଣ ନା ବିନା ଶ୍ରମରେ ଆଉ ବିନା ମୂଲ୍ୟରେ ଆମ ଇଚ୍ଛା ଅନୁଯାୟୀ ତାକୁ ସଂଗ୍ରହ କରିବା କିମ୍ବା ତାକୁ ଉପଭୋଗ କରିବା, ସେଇ ଦ୍ରବ୍ୟକୁ କି ଦ୍ରବ୍ୟ କହିବା ନା ମୁକ୍ତ ଦ୍ରବ୍ୟ। ଏବଂ ଏହି ଦ୍ରବ୍ୟ ପ୍ରକୃତିର ମୁକ୍ତ ଦାନ, ପ୍ରକୃତିରୁ ଆମକୁ ମିଳିଥାଏ ମୁକ୍ତ, ଫ୍ରିରେ। ଓକେ, ଦେଖିବା ଉଦାହରଣ ସବୁ କ'ଣ କ'ଣ। ଓକେ, ଜଳ, ବାୟୁ, ସୂର୍ଯ୍ୟାଲୋକ ଇତ୍ୟାଦି, ଏଇସବୁ ହେଉଛି କ'ଣ ନା ମୁକ୍ତ ଦ୍ରବ୍ୟର ଉଦାହରଣ। ଫ୍ରିରେ ମିଳିଥାଏ ଆମକୁ ପ୍ରକୃତିର ଦାନ, ଆମ ଇଚ୍ଛା ଅନୁଯାୟୀ ସଂଗ୍ରହ କରିଥାନ୍ତି ଏବଂ ଉପଭୋଗ କରିଥାନ୍ତି। ଓକେ, ଏହି ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ପର୍ଯ୍ୟାପ୍ତ ପରିମାଣର ହୋଇଥିବାରୁ ମଣିଷ ଇଚ୍ଛା ଅନୁଯାୟୀ ଉପଭୋଗ କରିଥାଏ। ଦେଖ, ଏ ଯୋଗାଣ ମିନ୍ସ ଆମକୁ ମିଳିବା, ଆମକୁ ଚାହିଦା, ଆମର ଯେତିକି ହିସାବରେ ଚାହିଦା କିନ୍ତୁ ତାଠାରୁ ସେ ଅଧିକ ମିଳୁଛି। କେଉଁ ଜିନିଷଟା? ମୁକ୍ତ ଦ୍ରବ୍ୟଟା। ତେଣୁ ସେହି ହିସାବରେ ମଣିଷ ଇଚ୍ଛା ଅନୁଯାୟୀ ଉପଭୋଗ କରିଥାଏ। କେଉଁ ଦ୍ରବ୍ୟକୁ? ମୁକ୍ତ ଦ୍ରବ୍ୟକୁ। ଏହି ବସ୍ତୁ ଗୁଡ଼ିକର ବଜାର ଦର ମଧ୍ୟ ନାହିଁ। ବାୟୁର, ସୂର୍ଯ୍ୟାଲୋକର, ଜଳର କ'ଣ ବଜାର ଦର ଅଛି କି? ବଜାର ଦର ନାହିଁ। ଏସବୁ ହେଉଛି ମୁକ୍ତ ଦାନ, ମୁକ୍ତ ପ୍ରକୃତିର ମୁକ୍ତ ଦାନ ବା ଆମ ପାଇଁ କ'ଣ ହେଟା ମୁକ୍ତ ଦ୍ରବ୍ୟ। ଓକେ, ବୁଝିପାରିଲ? ଏବେ ମୁକ୍ତ ଦ୍ରବ୍ୟ କ୍ଲିଅର, ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ କ୍ଲିଅର। ଏବେ ଆମେ ନେକ୍ସଟକୁ ଯିବା। କ'ଣ ନା ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକୁ ବଜାରରେ ଦାମ ଦେଇ କ୍ରୟ କରାଯାଇଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଦେଖ, ମୁକ୍ତ ଦ୍ରବ୍ୟ ଆମେ ପଢ଼ିଲେ, ଫ୍ରିରେ ଆମକୁ ବିନା ପରିଶ୍ରମରେ, ବିନା ମୂଲ୍ୟରେ ମିଳିଥାଏ। କିନ୍ତୁ ଅର୍ଥନୈତିକ ଦ୍ରବ୍ୟ କ'ଣ ନା ଦାମ ଦେଇ ଆମକୁ ବଜାରରୁ କ୍ରୟ କରିବାକୁ ପଡ଼ିଥାଏ। ଆରାମସେ ଲେଖିପାରିବ। ତେଣୁ ଯେଉଁ ଦ୍ରବ୍ୟ ଗୁଡ଼ିକୁ ବଜାରରେ ଦାମ ଦେଇ କ୍ରୟ କରାଯାଇଥାଏ, ସେହି ଦ୍ରବ୍ୟ ଗୁଡ଼ିକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଓକେ, ଉଦାହରଣ କ'ଣ ନା ଗୃହ, ପୋଷାକ, କଲମ, ପୁସ୍ତକ, ରେଡ଼ିଓ ଇତ୍ୟାଦି। ଯେଉଁ ଜିନିଷ ଆମେ ବଜାରରୁ କ୍ରୟ କରିଥାନ୍ତି ଦାମ ଦେଇକି, ସେଇ ଜିନିଷକୁ କ'ଣ କୁହାଯାଏ? ଅର୍ଥନୈତିକ ଦ୍ରବ୍ୟ। ଓକେ, ଏବେ ଆମେ ଯିବା। କ'ଣ ନା ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ ବା କମ୍। ସେଠି ଆମେ କ'ଣ ପଢ଼ିଲେ ମୁକ୍ତ ଦ୍ରବ୍ୟରେ? ନା ଯୋଗାଣ ଚାହିଦା ତୁଳନାରେ ଅଧିକ। ଏଠି ଯୋଗାଣ ଚାହିଦା ତୁଳନାରେ କମ୍। ଆମେ ଯେତେ ଚାହୁଁଛନ୍ତି, କିନ୍ତୁ ଆମ ପାଇଁ ଅର୍ଥନୈତିକ ଦ୍ରବ୍ୟ କ'ଣ କମ୍। ଏହି ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ଅଛି। ଏଗୁଡ଼ିକର ବିନିମୟ ମୂଲ୍ୟ ଅଛି। ମୁଦ୍ରା ଦେଇକି ଆମେ କ୍ରୟ କରିବା ଆମେ, କିନ୍ତୁ ତାହାର ବିନିମୟ ମୂଲ୍ୟ ନାହିଁ। ବୁଝିହେଲା ଏଥର? ତେଣୁ ତାହାର ବିନିମୟ ମୂଲ୍ୟ ନାହିଁ। କାହାର? ମୁକ୍ତ ଦ୍ରବ୍ୟର। କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଅଛି। ଡିଫରେନ୍ସ ବି ଯଦି ପଡ଼େ, ପରୀକ୍ଷାରେ ଆସେ, ପାର୍ଥକ୍ୟ ଦର୍ଶାଅ ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ, ଲେଖିପାରିବ। ବୁଝିହେଲା? ଯଦି ବି ପକାଏ କେବଳ 2 ମାର୍କିଆ, ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ, ଲେଖିପାରିବ। ଯଦି ବି କେବଳ ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ, ଲେଖିପାରିବ। ଦ୍ରବ୍ୟ କାହାକୁ କୁହାଯାଏ, ଲେଖିପାରିବ। କ୍ଲିଅର? ଓକେ, thank you, ଧନ୍ୟବାଦ। ସୋ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଏସବୁ ବୁଝିପାରିଥିବେ। Thank you. ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, thank you.